ଆଜିକାଲିର ସମସ୍ତ ବ୍ୟକ୍ତି ନିଜ ସ୍ୱାସ୍ଥ୍ୟକୁ ନେଇ ଖୁବ୍ ସଚେତନ। କ'ଣ ଖାଇବେ କ'ଣ ନ ଖାଇବେ ତାହାକୁ ନେଇ ଅଧିକାଂଶ ସମୟ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ନିକଟରେ ହୋଇଥିବା ଗୋଟିଏ ଗବେଷଣା ଅନୁସାରେ ତେଲ ଅପେକ୍ଷା ଲୋହୁଣୀ ନା ଘିଅ କ'ଣ ଖାଇବା ହିତକର ଏହାକୁ ନେଇ ହୋଇଥିବା ଗବେଷଣାରେ ଜଣାପଡ଼ିଥିଲା ଯେ ତେଲ ଅପେକ୍ଷା ଲୋହୁଣୀ ଓ ଘିଅ କେତେ ହିତକର। ଆସନ୍ତୁ ଆଜି ଜାଣିବା ଘିଅ ଓ ଲୋହୁଣୀ ଖାଇବା କାହିଁକି ହିତକର। ପ୍ରତିଦିନ ଅଳ୍ପ ମାତ୍ରାରେ ଘିଅ କିମ୍ବା ଲୋହୁଣୀ ଖାଇବା ଦ୍ୱାରା ହୃଦଘାତର ଆଶଙ୍କା କମିଯାଇଥାଏ। ଘିଅ ଖାଇବା ଦ୍ୱାରା ପ୍ରିକାର୍ଡିଓ ମେମ୍ବ୍ରମ୍ ଉପରେ ଗୋଟିଏ ଅସ୍ତରଙ୍ଗ ହୋଇଯାଇଥାଏ, ଯାହା ହୃଦଘାତଠୁ ରକ୍ଷା କରିଥାଏ। ଧଳା ଲୋହୁଣୀରେ କୋଲେଷ୍ଟ୍ରଲ୍ ମାତ୍ରା ଖୁବ୍ କମ୍ ରହିଥାଏ, ଯାହା ବ୍ରେନ୍କୁ ଡେଭଲପମେଣ୍ଟ କରିବାରେ ସାହାଯ୍ୟ କରିଥାଏ। ହାଡ଼କୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ ଧଳା ଲୋହୁଣୀ। ଛୋଟ ପିଲାଙ୍କୁ ନିୟମିତ ଲୋହୁଣୀ ଓ ଘିଅ ଖାଇବାକୁ ଦେବା ଆବଶ୍ୟକ। ଗର୍ଭବତୀ ମହିଳାମାନେ ନିୟମିତ 2-3 ଚାମଚ ଘିଅ ଖାଇବା ଉଚିତ। ଗର୍ଭରେ ଶିଶୁକୁ ସମ୍ପୂର୍ଣ୍ଣ ପୋଷଣ ମିଳିଥାଏ ଓ ଭିଟାମିନ୍ ଡି ମିଳିଥାଏ। ତ୍ୱଚା ଓ କେଶ ପାଇଁ ଦେଶୀ ଘିଅ ଖୁବ୍ ଉପକାରୀ। ଗରମ ଦିନରେ ଘିଅ ପାଦ ତଳେ ଲଗାଇବା ଦ୍ୱାରା ଥଣ୍ଡାଠାରୁ ଆମ ଶରୀରକୁ ଦୂରେଇ ରଖିଥାଏ। ଘରେ ପ୍ରସ୍ତୁତ ଘିଅ ଶରୀର ପାଇଁ ଖୁବ୍ ହିତକର। ଦେଶୀ ଘିଅ ଶରୀରରେ ପିତ୍ତ ଦୋଷକୁ କମ୍ କରିଥାଏ ଓ ଶରୀରର ଇମ୍ୟୁନିଟି ବୃଦ୍ଧି କରିଥାଏ। ଘିଅ ପାଚନ କ୍ଷମତାକୁ ବୃଦ୍ଧି କରିବା ସହିତ ସ୍ମରଣ ଶକ୍ତି ବଢ଼ାଇଥାଏ। ଖାଦ୍ୟରେ ବ୍ୟବହାର ହେଉଥିବା ସମସ୍ତ ଫ୍ୟାଟ୍ସ ମଧ୍ୟରୁ ଘିଅ ସବୁଠୁ ଉତ୍ତମ ଅଟେ।